ପୁରୀରେ ପୁଣି ହଣାକଟା ପୂର୍ବ ଶତ୍ରୁତାକୁ ନେଇ ଗୋଷ୍ଠୀ ସଂଘର୍ଷ ବଡ଼ଦାଣ୍ଡ ମାର୍କେଟ ଛକରେ ଦୁର୍ବୃତ୍ତଙ୍କ ଆକ୍ରମଣ ଦଶରୁ ଅଧିକ ଦୁର୍ବୃତ୍ତଙ୍କ ଆକ୍ରମଣରେ ତିନି ଜଣ ଯୁବକ ଗୁରୁତର ହୋଇଛନ୍ତି ପୂର୍ବ ଶତ୍ରୁତା ଏବଂ ଜୁଆ ଖେଳକୁ କେନ୍ଦ୍ର କରି ଏଭଳି ଆକ୍ରମଣ ହୋଇଥିବା ନେଇ ଚର୍ଚ୍ଚା ହେଉଛି ଅନ୍ୟପଟେ ଦିନ ଦୁଇପହରରେ ଏଭଳି ଘଟଣାକୁ ନେଇ ଆତଙ୍କିତ ଭକ୍ତ ଏବଂ ପର୍ଯ୍ୟଟକ ସେପଟେ ଘଟଣାରେ ନଅ ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି ପୁଲିସ ପୁରୀରେ ପୁଣି ହଣାକଟା ପୂର୍ବ ଶତ୍ରୁତାକୁ ନେଇ ଗୋଷ୍ଠୀ ସଂଘର୍ଷ ବଡ଼ଦାଣ୍ଡ ମାର୍କେଟ ଛକରେ ଦୁର୍ବୃତ୍ତଙ୍କ ଆକ୍ରମଣ ପୋଲିସକୁ ଅପରାଧୀଙ୍କ ଖୋଲା ଚ୍ୟାଲେଞ୍ଜ ବଡ଼ଦାଣ୍ଡ ମାର୍କେଟ ଛକରେ ପୁଣି ବୁଲିଲା ଖଣ୍ଡା ପୂର୍ବ ଶତ୍ରୁତାକୁ ନେଇ ଗୋଷ୍ଠୀ ସଂଘର୍ଷ ଦିନ ଦୁଇପହରେ ଜନଗହଳିପୂର୍ଣ୍ଣ ସ୍ଥାନରେ ପୁଣି ପୋଲିସ ସାମ୍ନାରେ ଘଟିଛି ଏଭଳି ଘଟଣା ପନ୍ଦରରୁ ଅଧିକ ଦୁର୍ବୃତ୍ତଙ୍କ ଖଣ୍ଡା ଚୋଟରେ ଗୁରୁତର ଆହତ ହୋଇଛନ୍ତି ତିନି ଜଣ ଯୁବକ ଏଥିରେ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ଜଣାପଡ଼ିଛି ଘଟଣାସ୍ଥଳରେ ଟାଉନ୍ ଥାନା ଆଇଆଇସି ଗୋକୁଳ ରଞ୍ଜନ ଦାସ ପହଞ୍ଚି ଆହତଙ୍କୁ ପୁରୀ ଜିଲ୍ଲା ମୁଖ୍ୟ ହସ୍ପିଟାଲରେ ଭର୍ତ୍ତି କରାଇଛନ୍ତି ଦୁର୍ବୃତ୍ତଙ୍କ ଆକ୍ରମଣରେ ଆହତ ଯୁବକ ହେଲେ ପଞ୍ଚଚୌରା ଛକର ଖଗେଶ୍ୱର ସାହୁ ମାର୍କଣ୍ଡେଶ୍ୱର ସାହି ବାଣୁଆ ଗଳିର ଜୁଏଲ ଦାସ ଏବଂ ମାର୍କେଟ ଛକର ହୃଷିକେଶ ପଣ୍ଡା ଜୁଏଲ ହୃଷିକେଶଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି ସେପଟେ ଘଟଣା ପରେ ଦୁର୍ବୃତ୍ତଙ୍କୁ ଧରିବାକୁ ଉଦ୍ୟମ ଜାରି ରଖିଛି କେଉଁ କାରଣ ପାଇଁ ଗୋଷ୍ଠୀ ସଂଘର୍ଷ ତାହା ସ୍ପଷ୍ଟ ହୋଇନଥିଲେ ବି ଜୁଆ ଖେଳକୁ ନେଇ ପୂର୍ବ ଶତ୍ରୁତା ଏହାର କାରଣ ବୋଲି ଚର୍ଚ୍ଚା ହେଉଛି ପ୍ରତ୍ୟକ୍ଷଦର୍ଶୀଙ୍କ ଅନୁସାରେ ଦୁର୍ବୃତ୍ତମାନେ ମାର୍କଣ୍ଡେଶ୍ୱର ଏବଂ ଏହାର ଆଖପାଖ ଅଞ୍ଚଳର ଘଟଣାରେ ନଅ ଜଣଙ୍କୁ ଗିରଫ କରିଛି କୁମ୍ଭାରପଡ଼ା ପୁଲିସ ଅନ୍ୟ ଅଭିଯୁକ୍ତଙ୍କୁ ଧରିବାକୁ ତିନିଟି ଟିମ୍ ଗଠନ କରାଯାଇ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି ସିସିଟିଭି ଫୁଟେଜ୍ ଆଧାରରେ ଦୁର୍ବୃତ୍ତଙ୍କୁ ଧରିବାକୁ ପ୍ରୟାସ ଜାରି ରହିଥିବା କହିଛନ୍ତି ଅତିରିକ୍ତ ଏସ୍ପି ଆମେ ଖଡ଼ିପଦା ମେଳନ ଯାଇଥିଲୁ ଆମକୁ ସେମାନେ ବାଡ଼େଇକି ଆମର ମୋବାଇଲ ଆଉ ସୁନା ଚେନ୍ ମୋର ତାର ମୁଦିକି ଚେନ୍ ନେଇଯାଇଛନ୍ତି ଆଉ ପର୍ସ ତାର ନେଇଯାଇଛନ୍ତି ଆଉ ଗୋଟେ ପିଲା ଥିଲା ତାର ବି ପର୍ସ ନେଇଛନ୍ତି ସବୁ ଯେତେବେଳେ ଯେହେତୁ ଗଲାରି ତ ଗଲାରି ଆମେ ତାକୁ କହିବା କଥା ଯେ ଗାଡ଼ି ଚାବିଟା ଆମକୁ ଦେଇଦିଅ ତାକୁ ଚାବି ମଗାଇଦେଲା ନା କୋଉଠି ନା ଆମେ ମାର୍କେଟ ଛକରେ ଅଛୁ ତମେ ଆସି ଚାବି ଦେଇଦିଅ ସେ ମାର୍କେଟ ଛକ ଚାବି ଦବା ନାଁ ଆସିକି ଯଦି ଆମକୁ ଆଟାକ୍ କରିବା ତାହେଲେ ସେଠି ଆମେ କଣ କରିପାରିବୁ ଯୋଉ ତିନିଟି ଟିମ୍ ଫର୍ମେସନ କରାଯାଇଥିଲା ଆଉ ସ୍ପେଶାଲ ସ୍କ୍ୱାଡ୍ର ଯୋଉ ଆମର ସହାୟତା ନିଆଯାଇଥିଲା ସେମାନେ ଆଜି ସଫଳ ହେଇଛନ୍ତି ସେମାନେ ସବୁ ଛଅ ଜଣ ଯୋଉ ଫେରାର ଥିଲେ ଯୋଉମାନେ ସେମାନଙ୍କୁ ଆଜି ଧରିବାରେ ସେମାନେ ସକ୍ଷମ ହେଇଛନ୍ତି ଏବଂ ସେମାନେ ଆମେ ଆଜି ତାଙ୍କୁ ଗିରଫ କରୁଛୁ ଏବଂ ଆସନ୍ତାକାଲି ସେମାନେ କୋର୍ଟକୁ ଫରୱାର୍ଡ ହେବେ ଗତ ସପ୍ତାହକ ମଧ୍ୟରେ ପୁରୀ ସହରରେ ଘଟିଛି ଦୁଇଟି ଏଭଳି ଘଟଣା ଜନଗହଳିପୂର୍ଣ୍ଣ ଜାଗାରେ ଦୁର୍ବୃତ୍ତଙ୍କ ଦ୍ୱାରା ଏଭଳି ଆକ୍ରମଣ ଘଟଣାକୁ ନେଇ ବିଭିନ୍ନ ମହଲରେ ଅସନ୍ତୋଷ ଦେଖାଦେଇଛି ବୁଧବାର ରାତିରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଶ୍ରୀମନ୍ଦିର ପଛପାର୍ଶ୍ୱରେ ଥିବା ଗୁଡ଼ିଆ ସାହିରେ ସଂଘବଦ୍ଧ ଆକ୍ରମଣ ଯୋଗୁଁ ଜଣେ ଶ୍ରୀମନ୍ଦିର ସେବାୟତଙ୍କ ସମେତ ଚାରି ଜଣ ଆହତ ହୋଇଥିଲେ ତିନି ଦିନ ପରେ ପୁନର୍ବାର ଶନିବାର ବଡ଼ଦାଣ୍ଡର ବିଚ୍ ରାସ୍ତାରେ ଏଭଳି ଆକ୍ରମଣ ପୋଲିସ ଏ ଦିଗରେ କଡ଼ା ପଦକ୍ଷେପ ନେବା ଆବଶ୍ୟକ ବୋଲି ବୁଦ୍ଧିଜୀବୀଙ୍କ ମତ କ୍ରିମିନାଲ ସାହସ ଦେଖନ୍ତୁ ରାଜରାସ୍ତାରେ ଯୋଉ ମାତ୍ରାରେ ଯୋଉ ରକ୍ତର ହୋଲି ଖେଳିଲେ ତାହା ଏସ୍ପି ମହୋଦୟଙ୍କୁ ଆମେ ପ୍ରଶ୍ନ ପଚାରୁଛୁ ଆପଣ ଯୋଉ ନିରବତା ଅବଲମ୍ବନ କରିଛନ୍ତି ଆପଣ ଯୋଉ ମୁରୁଖି ହସୁଛନ୍ତି ପୁରୀ ସହରରେ ଯୋଉ ଏଭଳି ସଂଘର୍ଷ ବାତାବରଣ ସୃଷ୍ଟି ହେଇଛି ଏହା ପ୍ରତି ଧ୍ୟାନ ଦିଅନ୍ତୁ ଦିନ ଦ୍ୱିପହରେ ଟାଉନ୍ ଥାନରୁ ମାତ୍ର 100 ମିଟର ଦୂରରେ ଏଭଳି ଘଟଣା ଘଟୁଛି ଟ୍ରାଫିକ୍ ପୋଲିସ ଅଛନ୍ତି ଇଏ ସବୁ ପୂର୍ବ ଶତ୍ରୁତା ଯେଉଁଠି ପୂର୍ବ ଶତ୍ରୁତା ରହୁଛି ତାହା ଉପରେ ଏସ୍ପି ନିଜସ୍ୱ ଗୁଇନ୍ଦା ସଂସ୍ଥାକୁ ନିଯୁକ୍ତି କରନ୍ତୁ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ସୁଧାର ଆଣିବା ପାଇଁ ଏସ୍ପି ଯଦି ସହଯୋଗ ଚାହିଁବେ ତାହେଲେ ନିଶ୍ଚୟ ପୁରୀ ସହର ବୁଦ୍ଧିଜୀବୀମାନେ ଆଗଭରେ ଏସ୍ପିଙ୍କୁ ସହାୟ କରିବେ ଆମର ଏ ପୁରୀ ସହର ବା ପୁରୀର ଯେଉଁ ଜିଲ୍ଲା ନିଶ୍ଚିତ ଭାବରେ ଗୋଟେ ଧର୍ମ ପରାୟଣ ଜିଲ୍ଲା ତେଣୁ ସେ ବହୁତ ମୁକ୍ତି ପାଆନ୍ତା ଏବଂ ଏହି ଅନ୍ୟାୟ ଅରାଜକତାରୁ ଲୋକମାନେ ବହୁତ ଭାବରେ ଦୂରେଇ ଯାଆନ୍ତେ ଏବଂ ଏ ପ୍ରତି ତାଙ୍କର କୌଣସି ଭାବନା ଆସନ୍ତା ନାହିଁ ଐତିହ୍ୟ ସହର ଶ୍ରୀକ୍ଷେତ୍ର ମହାପ୍ରଭୁଙ୍କ ଦର୍ଶନ ପାଇଁ ଦୂରଦୂରାନ୍ତରୁ ଆସିଥାନ୍ତି ଭକ୍ତ ଓ ପର୍ଯ୍ୟଟକ ତେଣୁ ଆଇନ ଶୃଙ୍ଖଳା କେମିତି ବଜାୟ ରହିବ ସେ ନେଇ ପୋଲିସ ଅଧିକ ସଜାଗ ରହିବା ନେଇ ଦାବି କରିଛନ୍ତି ସହରବାସୀ ପୁରୀରୁ କ୍ୟାମେରାମ୍ୟାନ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର ନ୍ୟୁଜ୍ 18 ଓଡ଼ିଆ।
ପଶ୍ଚିମା ଝଡ଼ର ପ୍ରଭାବ ବର୍ଷାରେ ଭିଜିଲା ଉତ୍ତର ଏବଂ ଦକ୍ଷିଣ ଓଡ଼ିଶା ଉପାନ୍ତ ଉପକୂଳ ଅନେକ ସ୍ଥାନରେ ବର୍ଷା ସହିତ ହୋଇଛି କୁଆପଥର ମାଡ଼ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସ୍ଥାନରେ ମଧ୍ୟମରୁ ପ୍ରବଳ ବର୍ଷା ହୋଇଛି କେତେକ ସ୍ଥାନରେ ହୋଇଛି କୁଆପଥର ମାଡ଼ ସେହିଭଳି କୋରାପୁଟ ଜିଲ୍ଲାରେ ମଧ୍ୟ ବର୍ଷା ହୋଇଛି ଜିଲ୍ଲାର ଲମ୍ତାପୁର ସମେତ ବିଭିନ୍ନ ସ୍ଥାନରେ ମଧ୍ୟମ ଧରଣର ବର୍ଷା ହୋଇଛି ବରଗଡ଼ରେ ମଧ୍ୟ ବର୍ଷା ପବନ ହୋଇଛି ପବନର ବେଗ ଘଣ୍ଟା ପ୍ରତି 40-50 କିଲୋମିଟର ମଧ୍ୟରେ ରହିଥିଲା ସେପଟେ ରାଉରକେଲାରେ ମଧ୍ୟ ଘଡ଼ଘଡ଼ି ସହିତ ବର୍ଷା ହୋଇଥିବା ଦେଖାଦେଇଛି ବର୍ଷା ପାଇଁ ଉପକୂଳ ଓଡ଼ିଶାର କେନ୍ଦୁଝର ଯାଜପୁର ଅନୁଗୁଳ ସମେତ 12 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ସେହିଭଳି ପୁରୀ ଗଞ୍ଜାମ ଗଜପତି ମାଲକାନଗିରି କୋରାପୁଟ କନ୍ଧମାଳ ସମେତ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟର ଉତ୍ତର ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି ବର୍ତ୍ତମାନ ବଙ୍ଗୋପସାଗରରୁ ଜଳୀୟ ବାଷ୍ପ ପୂର୍ଣ୍ଣ ଆର୍ଦ୍ରବାୟୁ ରାଜ୍ୟକୁ ପ୍ରବେଶ କରୁଛି ଯାହା ବର୍ଷା ସାଙ୍ଗକୁ କୁଆପଥର ବର୍ଷା ପାଇଁ ପଶ୍ଚିମା ଝଡ଼କୁ ଇନ୍ଧନ ଯୋଗାଉଛି ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ଏହି ପଶ୍ଚିମା ଝଡ଼ର ପ୍ରଭାବ ରାଜ୍ୟରେ ରହିବ ଆସନ୍ତା 2 ଦିନ ଘଡ଼ଘଡ଼ି ସହିତ ବର୍ଷା ହେବ ଏହାପରେ ବର୍ଷାର ପରିମାଣ କମିବା ସହିତ ତାପମାତ୍ରା ବୃଦ୍ଧି ପାଇବ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି बहुत बढ़िया बारिश हो रही है ऑफिस जा रहा था लेट हो गया बारिश की वजह से लेकिन मोमेंट बहुत अच्छा है बारिश का रोमांटिक मौसम है एंजॉय कर सकते हैं और शाम के समय और बेटर हो जाएगा कंटिन्यू बारिश हो रही है इसकी वजह से मुझे डिले हो गया आज बारिश बहुत अच्छी हो रही है वर्तमान सुधा हमें राडर जो तथ्य मिली मयूरभंज केन्दुझर ढेंकानाल ତାପରେ କେନ୍ଦ୍ରାପଡ଼ା ଏବଂ ଯେଉଁ ରହୁଛି କୋରାପୁଟ ଏସବୁ ଜିଲ୍ଲାରେ ବର୍ତ୍ତମାନ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ଏବଂ ପବନ ମଧ୍ୟ ଲାଗି ରହିଛି ଆମର ଅନୁମାନ କରାଯାଉଛି ଆଜି ଯେଉଁ ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା ରହୁଛି ଯେଉଁଟା ବାଲେଶ୍ୱର ଭଦ୍ରକ ଯାଜପୁର କେନ୍ଦ୍ରାପଡ଼ା ଜଗତସିଂହପୁର କଟକ ତା ସହିତ ଖୋର୍ଦ୍ଧା ଏସବୁ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ରହିବାର ସମ୍ଭାବନା ରହୁଛି ଏବଂ କୁଆପଥର ବର୍ଷା ମଧ୍ୟ ସମ୍ଭାବନା ରହୁଛି ବର୍ତ୍ତମାନ ସାମୁଦ୍ରିକ ପବନ ବହୁଛି ବଙ୍ଗୋପସାଗର ଓଡ଼ିଶାକୁ ସେଇଟା ଆର୍ଦ୍ରତା ବେଶୀ ରହୁଛି ସେ ଫୁଏଲିଂ ଏନର୍ଜି ଫୁଏଲ୍ କରୁଛି ଯାହାଦ୍ୱାରା ବର୍ଷା ହେଉଛି ଏବଂ 19-20 ବେଳକୁ ପୁଣି ଆରବ ସାଗରୀୟ ପବନ ଆସିବ ତାପରେ 21 ପରେ ପବନ ଦିଗ ପରିବର୍ତ୍ତନ ହେବ ପୁଣି ଆମର ପଶ୍ଚିମ ପବନ ଆସିବ ପଶ୍ଚିମା ଝଡ଼ ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଏବଂ ଏଥିରୁ ବାଦ ପଡ଼ିନି ରାୟଗଡ଼ା ଜିଲ୍ଲା ରାୟଗଡ଼ାରେ ମଧ୍ୟ ବିଜୁଳି ଘଡ଼ଘଡ଼ି ଏବଂ କୁଆପଥର ବର୍ଷା ହୋଇଥିବା ଦେଖିବା ପାଇଁ ମିଳିଛି ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ହୋଇଥିବା ବେଳେ ରାୟଗଡ଼ାରେ ମଧ୍ୟ ବହୁମାତ୍ରାରେ ବର୍ଷା ହୋଇଛି ତା ସହିତ ବିଜୁଳି ଏବଂ ଘଡ଼ଘଡ଼ି ମଧ୍ୟ ହୋଇଛି ରାୟଗଡ଼ା କାଶୀପୁରରେ ପ୍ରବଳ ବର୍ଷା ହୋଇଥିବା ରେକର୍ଡ କରାଯାଇଛି କୁଆପଥର ବର୍ଷା ଯୋଗୁଁ 2 ଜଣ ମହିଳା ମଧ୍ୟ ଆହତ ହୋଇଛନ୍ତି ରାୟଗଡ଼ାରୁ ଆସୁଛି ଏହି ଖବର ପଶ୍ଚିମା ଝଡ଼ ପ୍ରଭାବରେ ଆମେ ଦେଖୁଛେ ସାରା ରାଜ୍ୟରେ ବର୍ଷା ଏବଂ ଏହି କ୍ରମରେ ରାୟଗଡ଼ାରେ ମଧ୍ୟ ବର୍ଷା ହୋଇଛି ଏବଂ ପ୍ରବଳ ପରିମାଣରେ କୁଆପଥର ମାଡ଼ ମଧ୍ୟ ହୋଇଛି ଯାହାର ପରବର୍ତ୍ତୀ ଚିତ୍ର ଆପଣ ଦେଖୁଛନ୍ତି ରାସ୍ତାକୁ ଦେଖିଲେ ଅନୁମାନ କରିପାରୁଥିବେ କିଭଳି ଭାବରେ କୁଆପଥର ବର୍ଷା ହୋଇଛି ବା କୁଆପଥର ମାଡ଼ ହୋଇଛି ଏବଂ ଏହି କୁଆପଥର ମାଡ଼ରେ 2 ଜଣ ମହିଳା ମଧ୍ୟ ଆହତ ହୋଇଥିବା ସୂଚନା ମିଳୁଛି ରାୟଗଡ଼ାର ଚିତ୍ର ଆପଣ ଦେଖୁଛନ୍ତି କିଛି ସମୟ ତଳର ପଶ୍ଚିମା ଝଡ଼ ପ୍ରଭାବରେ ସାରା ରାଜ୍ୟରେ କୋହଲା ପାଗ ଏବଂ ବର୍ଷା ଜାରି ରହିଥିବା ବେଳେ ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ଏବଂ କୁଆପଥର ମାଡ଼ ହେବା ନେଇ ପୂର୍ବରୁ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଥିଲା ଏବଂ ରାୟଗଡ଼ାର ଚିତ୍ର ଆପଣ ଦେଖୁଛନ୍ତି ବର୍ଷା ପବନ କିଭଳି ଭାବରେ ବୋହୁଛି ଏବଂ କୁଆପଥର ନିଶ୍ଚୟ ଆପଣଙ୍କୁ ମଧ୍ୟ ଏ ଆଶ୍ଚର୍ଯ୍ୟ କରୁଥିବ ଗୋଟିଏ ପ୍ରକାର ରାସ୍ତାଘାଟ ସବୁ ଧଳା ଚାଦର ଭଳି ଲାଗୁଛି ଅର୍ଥାତ୍ କୁଆପଥରରେ ପୁରା ଛାଇ ଯାଇଛି ଏବଂ କୁଆପଥର ମାଡ଼ରେ କିଛି ଆହତ ହୋଇଥିବା ମଧ୍ୟ ସୂଚନା ଆସୁଛି 2 ଜଣ ମହିଳା ରାୟଗଡ଼ାରେ ଆହତ ହୋଇଛନ୍ତି କୁଆପଥର ମାଡ଼ରେ ଏବଂ ଦୀର୍ଘଦିନ ପରେ ରାଜ୍ୟବାସୀ ବା ରାୟଗଡ଼ାବାସୀ ମଧ୍ୟ ଏଭଳି ଏକ ଚିତ୍ର ଏଭଳି ଏକ ଦୃଶ୍ୟ ଦେଖିଛନ୍ତି କାରଣ କୁଆପଥର ବର୍ଷା ହେବା ଆମ ରାଜ୍ୟରେ ସାଧାରଣ କଥା ନୁହେଁ ବା କୁଚିତ ବା କମ୍ ସମୟରେ ଏଭଳି ଚିତ୍ର ଦେଖାଯାଇଥାଏ ଏବଂ ରାୟଗଡ଼ାବାସୀଙ୍କୁ ମଧ୍ୟ ଏହି ଚିତ୍ର ନିଶ୍ଚୟ ଆମୋଦିତ କରୁଥିବ ରାସ୍ତା ଗୋଟିଏ ପ୍ରକାର ଧଳା ପାଲଟି ଯାଇଛି ଅର୍ଥାତ୍ କୁଆପଥର ଯେତେବେଳେ ବର୍ଷା ହୋଇଛି ତା ପରର ଚିତ୍ର ଆପଣ ଦେଖୁଛନ୍ତି ରାୟଗଡ଼ାରୁ ଆସୁଛି ଏହି ଏକ୍ସକ୍ଲୁସିଭ୍ ଭିଜୁଆଲ୍ ଏବଂ ବର୍ଷାର ପରିମାଣ କ'ଣ ଥିଲା ଆପଣ ଏହି ଚିତ୍ର ଏହି ଦୃଶ୍ୟରୁ ମଧ୍ୟ ଅନୁମାନ କରିପାରୁଥିବେ ବର୍ଷାର ପରିମାଣ ଅଧିକା ଥିଲା ତା ସହିତ ପବନ ମଧ୍ୟ ବୋହିଥିଲା ଏବଂ କୁଆପଥର ମାଡ଼ ମଧ୍ୟ ହୋଇଥିଲା କାରଣ କୁଆପଥର ମାଡ଼କୁ ନେଇ ପୂର୍ବରୁ ମଧ୍ୟ ପାଣିପାଗ କେନ୍ଦ୍ର ବା ବିଭାଗ ପକ୍ଷରୁ ସତର୍କ କରାଯାଇଥିଲା ଲୋକଙ୍କୁ ଏହି ସମୟରେ ଘରୁ ନ ବାହାରିବା ପାଇଁ କୁଆପଥର ମାଡ଼ ହେଲେ ସୁରକ୍ଷିତ ସ୍ଥାନକୁ ଚାଲି ଆସିବା ପାଇଁ ଏବଂ ଏହାରି ଭିତରେ ଆମେ ରାଜ୍ୟର ବିଭିନ୍ନ ଜାଗାର ଚିତ୍ର ଆପଣଙ୍କୁ ଦେଖାଉଛୁ ଯେଉଁଠି ସବୁ କୁଆପଥର ମାଡ଼ ହୋଇଛି ଏବଂ ରାୟଗଡ଼ାର ଏ ହେଉଛି ଚିତ୍ର ରାୟଗଡ଼ା କାଶୀପୁରରେ 2 ଜଣ ମହିଳା ଆହତ ହୋଇଛନ୍ତି କୁଆପଥର ବର୍ଷା ଦ୍ୱାରା ବା କୁଆପଥର ମାଡ଼ ଦ୍ୱାରା ଏବଂ କୁଆପଥର କିଭଳି ଭାବରେ ବର୍ଷା ହୋଇଥିଲା ବା କେମିତି ମାଡ଼ ହୋଇଥିଲା ଏହି ରାସ୍ତାର ଦୃଶ୍ୟ ଏବଂ ବିଭିନ୍ନ ଜାଗାର ଚିତ୍ର ଦେଖିଲେ ଆପଣ ଅନୁମାନ କରିପାରୁଥିବେ ରାସ୍ତା ସାରା ଗୋଟିଏ ପ୍ରକାର ବରଫର ଚାଦର ବା ଧଳା ଚାଦର ଭଳି ମନେ ହେଉଛି ଏ ହେଉଛି କୁଆପଥର ବର୍ଷା ପରବର୍ତ୍ତୀ ସ୍ଥିତି ରାୟଗଡ଼ାର
अपडेट पई गजमोहन गड्डी आम प्रतिनिधि आम सहित रहउचंती बा गजमोहन अपडेट दियंतु वर्तमान रो स्थिति कोन शांत पड़ी गलानी कि सबु किछि निहाती बिबू आपण जदि कहिबे 1 घंटा पूर्वरु जो भली एकरु 2 घंटा पूर्वरु जो भली वर्षार परिमाण धीरे धीरे बढ़ीबा आरंभ होइतिला गोटे प्रकार घड़घड़ी बिजुली सांगकु प्रबल प्रबल रु प्रबल वर्षा विशेष करी कहिबा रायगडा जिला काशीपुर कंजाकोणा गाँव रे जो भली विशेष करी काशीपुर ब्लॉक रे जो भली भाबरे कुआपथर वर्षा आइछि आपण चारियाडा देखिबे केवल जेमिति लागुछि कि सेई कुआपथर जो परिमाण रे वर्षा आइछि निश्चित भाबे कोनोसी काश्मीर ठारु भी कम परि लागुनी रास्ता घाट कथा कहिबा किबा पहाड़ पर्वत जो पटे देखिबे आपण चारियाडा केवल कुआपथर ही कुआपथर जो भली भाबे बरफ परि चतुर्पार्श्व देखा जाउछि आपण सीधा सडक चित्र दर्शक माने मध्य टीवी स्क्रीन माध्यम रे देखि पारथिबे जो भली भाबरे कुआ पत्थर वर्षा आइछि एवं कुआ पत्थर एते परिमाण रे वर्षा आइछि कंजाकोणा काशीपुर ब्लॉक रो कंजाकोणा कंजाकोणा ग्राम रो दुई जणा महिला नदी को पानी आनिबा को जाइतिले सेही समय रे प्रबल रु प्रबल कुआ पत्थर वर्षा आइतिला उभय महिला घर को फेरिबा बदल रे अधा रास्ता रे गां निकट गां मुंड रे से माने गोटे प्रकार बेहोश होई पड़ी गई जाइतिले एवं किछि युवक तांकु देखिबा परे दौड़ी जाई सेठारु उद्धार करितिले एवं स्थानीय काशीपुर गोष्ठी स्वास्थ्य केंद्र उभय महिला को भर्ती करा जायछि से माने वर्तमान मध्य गुरुतर अवस्था रे रहिछन कारण जो परिमाण रे कुआपथर वर्षा हेतिला निश्चित भाबे सेई कुआपथर वर्षा रो प्रभाव निश्चित भाबे दुई जण महिला वर्तमान गुरुतर अवस्था रे चिकित्सा दिन रहिछन्ती तेनु निश्चित भाबे एबे मध्य वर्षा लागि रहिछि गोटे प्रकार विशेष करि जदि कहिबा काशीपुर रे एबे जो संध्या 4टा समय रु जो भली वर्षा हालुका आरंभ हेतिला एवं परवर्ती समय रे एही वर्षा कुआ पत्थर रूप नैतिला एवं देखिबे समग्र काशीपुर ब्लॉक रे रास्ता घाट कहिबा पहाड़ कथा कहिबा गछ ऊपर कथा कहिबा चारियाडे आपण सीधा सडक चित्र देखि परथिबे गजमोहन पूर्व पानी पाक विभाग पक्षरु सूचना दिया जायथिला।